ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଜାଣିବା କେଉଁ ଚାଷୀ ଭାଇମାନଙ୍କର ପି ଏମ୍ କିଷାନ ଲିଷ୍ଟରେ ନାଁ ନାହିଁ ବା ନାଁ କଟିଯାଇଛି ଓ କେଉଁ ଭାଇମାନଙ୍କର ଲିଷ୍ଟରେ ନାଁ ଅଛି। ଆସନ୍ତୁ ଜାଣିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ଓପନ୍ କରି ପି ଏମ୍ କିଷାନ ସର୍ଚ୍ଚ କରିନେବେ। ପି ଏମ୍ କିଷାନ ସର୍ଚ୍ଚ କରିନେବେ। ପି ଏମ୍ କିଷାନ ସର୍ଚ୍ଚ କରିନେବା ପରେ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରି ପି ଏମ୍ କିଷାନ ଲେଖା ୱେବସାଇଟ୍କୁ କ୍ଲିକ୍ କରିନେବେ। ୱେବସାଇଟ୍କୁ କ୍ଲିକ୍ କରିନେବା ପରେ ଆପଣମାନେ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ଉପରକୁ ସ୍କ୍ରୋଲ୍ କରିଚାଲିବେ। ଆପଣ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଏଠି ଦେଖିବାକୁ ମିଳିବ। କିନ୍ତୁ ଆପଣ କ'ଣ କରିବେ? ଉପରକୁ ସ୍କ୍ରୋଲ୍ କରି ଚାଲିବେ। ସ୍କ୍ରୋଲ୍ କରି ଚାଲିବା ପରେ ଆପଣଙ୍କୁ ସବା ତଳେ ଦେଖିବେ, ବେନିଫିସିଆରୀ ଲିଷ୍ଟ ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଏଠି ଆପଣଙ୍କୁ ନିଜ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ୍ ଓ ଭିଲେଜ୍ ଲେଖା ଅପସନ୍ ଦେଖିବାକୁ ମିଳିବ। ପ୍ରଥମେ ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଷ୍ଟେଟ୍କୁ ସିଲେକ୍ଟ କରି ଆପଣଙ୍କ ଷ୍ଟେଟ୍ ଦେଇଦେବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଦେଇଦେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ସେଠି ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ବ୍ଲକ୍ ସିଲେକ୍ଟ କରି ଆପଣଙ୍କ ବ୍ଲକ୍କୁ ଦେଇଦେବେ। ତାପରେ ଭିଲେଜକୁ ସିଲେକ୍ଟ କରି ଆପଣଙ୍କ ଭିଲେଜକୁ ଦେଇଦେବେ। ଦେଇକି ସାଇଡ଼୍ରେ ଥିବା ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଯଦି ଲିଷ୍ଟ ନାଁ ଥିବ, ତେବେ ଆପଣଙ୍କ ଲିଷ୍ଟ ନାଁଟା ଆସିଯିବ। ଓ ଯେଉଁ ଚାଷୀ ଭାଇମାନଙ୍କର ଲିଷ୍ଟରେ ନାଁ ନାହିଁ ବା ଆପ୍ଲାଏ କରିଛନ୍ତି, ଲିଷ୍ଟରେ ନାଁ ନାହିଁ, ଆପଣମାନେ ଦେଖିପାରୁଥିବେ, ଉପରେ 2021 ମସିହାରେ ସରକାର ଇ କେୱାଇସି କରିଥିଲେ। ତ ଆପଣମାନେ ଆପଣଙ୍କ ଲିଷ୍ଟରେ ନାଁ ଆସିବା ପାଇଁ ହେଲେ କି ପି ଏମ୍ କିଷାନ ଯୋଜନା ପାଇବା ପାଇଁ ହେଲେ ଆପଣଙ୍କୁ ଆଉ ଥରେ ଇ କେୱାଇସି କରିବାକୁ ପଡ଼ିବ। ତ ଇ କେୱାଇସି କରିବା ପରେ ହିଁ ଆପଣଙ୍କ ଲିଷ୍ଟରେ ନାଁ ଆସିବା ସହିତ ଆପଣ ପି ଏମ୍ କିଷାନ ଯୋଜନା ପାଇପାରିବେ।